ହାଇ ସାଙ୍ଗମାନେ, ଜୟ ବଜରଙ୍ଗବଲି। ତ ଆଜି ହେଉଛି ପହିଲି ରଜ। ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ରଜ। ତ ଆଜି ସକାଳୁ ସକାଳୁ ମାମା ପଣସ ଛଡ଼େଉଥିଲା। ତ ରଜ ଯେହେତୁ, ପଣସ ତ ନିହାତି, ତାପରେ ମୋ ମାମାର ବହୁତ ପ୍ରିୟ ବି। ଦେନ୍ ରଜରେ ତ ପିଠା ହେବାଟା କମ୍ପଲସରି, ସମସ୍ତଙ୍କ ଘରେ ବି ହୋଇଥାଏ। ତ ଆମ ଘରେ ହେଇଥିଲା ଏଣ୍ଡୁରି ପିଠା ଆଉ ମଟର ତରକାରୀ। ଦେନ୍ ମୁଁ ଖାଇ ଦେଇଥିଲି। ପିଠା ମୋତେ ଏତେ ଭଲ ଲାଗେ ଯେ ମୁଁ ଦିନସାରା ଭାତ ଖାଏନି, ମୁଁ କେବଳ ପିଠା ହିଁ ଖାଏ। ତାପରେ ମୁଁ ରଜରେ ନୂଆ ଡ୍ରେସ୍ ପିନ୍ଧି ଦେଇଥିଲି। ତାପରେ ସଜବାଜ ହେବାକୁ ବସି ପଡ଼ିଥିଲି। ଯେହେତୁ ରଜ, ତ କୁଆଡ଼େ ବୁଲିବାକୁ ତ ନିଶ୍ଚୟ ଯିବୁ ନା। ଦେନ୍ ରେଡ଼ି ହେଇ ପଡ଼ିଥିଲି। ଦେନ୍ ମୁଁ ବାହାରି ପଡ଼ିଥିଲି ବୁଲିବା ପାଇଁ। ତ ମୁଁ ଯାଇଥିଲି ଷ୍ଟେଟ୍ ମ୍ୟୁଜିୟମ୍। ସେଠାରେ ବହୁତ ସାରା ପ୍ରୋଗ୍ରାମ୍ ହୁଏ, ଦୋଳି ମଧ୍ୟ ଲାଗିଥାଏ ବହୁତ ସାରା ଖେଳିବା ପାଇଁ ଆଉ ବହୁତ ସାରା ପିଠା ବି ମିଳୁଥାଏ ସେଠି। ଦିନରେ ଏତେ ଜୋରେ ଖରା ହେଉଥିଲା ଯେହେତୁ ମୁଁ ଆଉ ଭିଡ଼ିଓ ବନେଇନି, ଘରକୁ ପଳେଇ ଆସିଥିଲି। ଦେନ୍ 4ଟା ବେଳେ ମାମାକୁ ନେଇକି ଯାଇଥିଲି ସେଇ ଷ୍ଟେଟ୍ ମ୍ୟୁଜିୟମ୍କୁ। ତ ମୁଁ ତାକୁ କହିଲି କି ତୁ ଆଉ ଘରେ ସବୁବେଳେ ବସୁଛୁ, ଚାଲ ଏଇଠି ଟିକେ ବୁଲି ଦେଇକି ଆସିବୁ। ଦେନ୍ ତାକୁ ନେଇକି ପଳେଇ ଆସିଥିଲି। ଦିନରେ ଏତେ ଜୋରେ ଖରା ହେଉଥିଲା ଯେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଦେନ୍ ସନ୍ଧ୍ୟାରେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଗ୍ୟାଲେରିଆ ସାମ୍ନାରେ ରଜ ପାଇଁ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍, ସଙ୍ଗ୍, ବହୁତ ସାରା ଏମିତି କିଛି ପ୍ରୋଗ୍ରାମ୍ ହେଉଥିଲା। ତ ମାମାର ମୋର ସେଠି ଟିକେ ଦେଖିକି ଘରକୁ ପଳେଇ ଆସିଥିଲୁ। ତ ଆଜି ପାଇଁ ଭିଡ଼ିଓ ହେଉଛି ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ବଜରଙ୍ଗବଲି।